ସେୟାର ବ୍ୟାକ୍ଡ ଫାଇନାନ୍ସିଂରେ ଆଗୁଆ 7,374 କୋଟି ଟଙ୍କାର ଋଣ ପରିଶୋଧ କଲା ଆଦାନୀ ଗ୍ରୁପ୍। ତାଲିକାଭୁକ୍ତ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ସେୟାରରେ ସାମଗ୍ରିକ ଭାବେ ପ୍ରମୋଟର ଲାଭେଜ୍ କମ୍ କରିବା ପାଇଁ ଆଦାନୀ ଗ୍ରୁପ୍ର ପ୍ରତିବଦ୍ଧ। 2025 ଏପ୍ରିଲ ସୁଦ୍ଧା ମ୍ୟାଚ୍ୟୁରିଟି ହେବା ପୂର୍ବରୁ ସେୟାର ବ୍ୟାକ୍ଡ ଫାଇନାନ୍ସିଂରେ 7,374 କୋଟି ଟଙ୍କା ପରିଶୋଧ କରିଛି ଆଦାନୀ ଗ୍ରୁପ୍, ଯାହାକି ନିବେଶକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ବିଭିନ୍ନ ଆନ୍ତର୍ଜାତୀୟ ଓ ଭାରତୀୟ ଆର୍ଥିକ ସଂସ୍ଥାଗୁଡ଼ିକୁ ଏହି ଋଣ ପରିଶୋଧ ପରେ ସେମାନେ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀର ସେୟାରଗୁଡ଼ିକ ରିଲିଜ୍ କରିବେ। ଆଦାନୀ ଗ୍ରୁପ୍ର କମ୍ପାନୀଗୁଡ଼ିକ ମଧ୍ୟରେ ରହିଛି ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ର 155 ମିଲିୟନ ସେୟାର, ଯାହାକି ପ୍ରମୋଟର ହୋଲ୍ଡିଂର 11.8%, ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 31 ମିଲିୟନ ସେୟାର, ଆଦାନୀ ଟ୍ରାନ୍ସମିସନ୍ ଲିମିଟେଡ୍ର 36 ମିଲିୟନ ସେୟାର ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର 11 ମିଲିୟନ ସେୟାର ରହିଛି। ଏହା ପୂର୍ବରୁ ଫେବୃଆରୀ ମାସରେ ଆଦାନୀ ଗ୍ରୁପ୍ ସମାନ ଭାବେ ସେୟାର ବ୍ୟାକ୍ଡ ଫାଇନାନ୍ସିଂରେ 2016 ଆମେରିକୀୟ ଡଲାର ପରିଶୋଧ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।